ହଉ ହଉ ରଜ ତ ଆସିଲାଣି ଗ୍ୟାସ୍ ଆସିବ ଆଉ। ଦେଖନ୍ତୁ ଦର୍ଶକ ବନ୍ଧୁ ଚୁଲିରେ ଚା ତିଆରି ହେଉଛି ଗ୍ୟାସ୍ ସରିଯାଇଛି ପୁଣି ନାଲି ଚା। ଆସ ପିଇବା ଆସ ସକାଳେ ସକାଳେ ନାଲି ଚାଟା ମଜା ଆସିଯିବ। ଆସନ୍ତୁ ନାଲି ଚା ରେଡି ହେଲା ପିଇବା। ମାଟି କପ୍ ପୁଣି ମାଟି କପରେ। ଅମିତା जी ଇଏ କି କ'ଣ କରୁଛ? ପିତା କମା ବନା ହଉଛି ସକାଳୁ ପିତା କମା ଏଇଟା ତୁଳା ହେଇକି ବାଡୁ ଆସିଲା। କେଉଁଠୁ ଆଣିଲେନି? ବାଡୁ ଆସିଲା ପିତା କମା। ଏଇଟା ଚାଉଳ ପକେଇ ଦେଇକି ଅରୁଆ ଚାଉଳ ବଡ଼ା କରି ପଖାଳ ଦିଟା ଖାଇଦେବା। ହଁ ଆଚ୍ଛା ଦେଖନ୍ତୁ ଦର୍ଶକ ବନ୍ଧୁ ये ପିତା କମା ଦେଶୀ ପିତା କମା ଖୁବ୍ ଭଲ ଲାଗିବ। ଭଲ ବି ଚାଲ ହେଇଛି। ଖାଇବା ବନା ସଇଲେ ପଖାଳ ଖାଇବା ବଡ଼ା କରି ଖାଇବା ତାପରେ ଆଳୁରେ ପକାଇ ଭଜାଯିବ ବେଷ୍ଟ।